ଏନ୍ଆର୍ଜିଏସ୍ରେ ଆଜ୍ଞା ଏଇଟା ଏଇ ରାସ୍ତା 25 ଲକ୍ଷ ଟଙ୍କା ହେଇଛି, 25 ଲକ୍ଷ ଟଙ୍କାର କାମ ଇଏ ରାସ୍ତା, 25 ଲକ୍ଷ ଟଙ୍କାର କାମ, ଫେର୍ ବି ଏଇଟା ପ୍ରଧାନମନ୍ତ୍ରୀ ଯୋଜନାରେ 15 ଲକ୍ଷ ଟଙ୍କାର କାମ, ମାନେ 25 + 15 = 15 ଇଏ ମାନେ ଚିନ୍ତା କରନ୍ତୁ, ମାନେ ଥିବା ଯେଉଁ ସରକାର ଥିଲା ଶାସନ ଦଳର ସରକାର, ଇଏ 30-35 ବର୍ଷର ସରକାରର ଯୋଜନା ଇଏ ସବୁ, ମାନେ 25 ବର୍ଷ ଭିତରେ ପୁରା ଚଳୁ କରିଦେଲେ, ପଇସାକୁ ଚଳୁ କରିଦେଲେ। ଚାଲନ୍ତି ସବୁ ମୁଷ୍ଟିମୟ ଲୋକଙ୍କୁ ମଦ ମାଛ ମାଂସ ଖୋଇ ଗୁଣ୍ଡା ମାନଙ୍କୁ ଆଣିକି ଗୁଣ୍ଡାରାଜ କରିଛନ୍ତି। ଏଠି ଯୋଉ ଗରିବ ନିରୀହ ଲୋକ ରହିଲେ, ଏ ଲୋକମାନେ ଯଦି କିଛି ପ୍ରତିବାଦ କଲେ ସେ ଲୋକଙ୍କୁ ଧମକ ଦିଆଗଲା, କେସ୍ର ଧମକ ଦିଆଗଲା, ବାଡ଼େଇବାର ଧମକ ଦିଆଗଲା, ଏଇ ପ୍ରକାର କରିକି ଏ ପରିସ୍ଥିତିକୁ ସବୁ କରାଯାଇଛି। ଏଇ ଯେଉଁ ଗାଁ ଆଜ୍ଞା ଦେଖିଲେ, ଆମେ ଟିକେ ପୂର୍ବରୁ ଯେଉଁ ଗାଁର ଭିଜୁଆଲ ଆପଣ ଦେଖୁଥିଲେ, ଏ ଗାଁର ଭିଜୁଆଲ ଦେଖିଲେ, ଇଏ ଯେ ସୁକିନ୍ଦାର ଦ୍ୱିତୀୟ ନଗଡ଼ା, ଏଇଠି ମଧ୍ୟ ଅପପୃଷ୍ଟିରେ 2-2 ଶିଶୁ ମୃତ୍ୟୁବରଣ କରିଛନ୍ତି। ଏବେ ବି ପାଲ ଦେଖୁଛନ୍ତି, ପାଲ ପକେଇକି ଲୋକ ରହିଛନ୍ତି, ଏବେ ବି ପାଲ ପକେଇକି ଭିତରେ ରହିଛନ୍ତି, ଭିତରେ ଭିତରେ ପାଲ ପକେଇକି ମଧ୍ୟ ରହିଛନ୍ତି। ଏବଂ ଏ ରାସ୍ତାର ଅବସ୍ଥା ଯାହା ଦେଖୁଛନ୍ତି, ଯେଉଁ ସେଇଠି ଯେଉଁ ଭିଜୁଆଲ ଆମେ ନେଉଥିଲେ ସାହିରେ, 2-2 ପିଲା ସାପ କାମୁଡ଼ାରେ ମଧ୍ୟ ମରିଛନ୍ତି। କେଉଁ ଭଳିଆ ପରିସ୍ଥିତିରେ ସିଏ ମାନେ ବିଲ ଭିତରେ ଘର କରିକି ରହିଛନ୍ତି, ଯେଉଁ ପରିସ୍ଥିତିରେ ସେମାନଙ୍କୁ, ଏଇ ଯେଉଁ ରାସ୍ତାରେ ଆମେ ଯାଉଛେ, ଏଇ ରାସ୍ତାରେ ଆଗକୁ ହେଉଛି ସୁଳିଆ, ସୁଳିଆକୁ ଆସିଲେ, ସୁଳିଆକୁ ଆମେ ପହଞ୍ଚିଲେ, ମେନ୍ ରୋଡ଼କୁ ପହଞ୍ଚିଲେ ଆମେ ଯେଉଁ ମାନେ 108 ଡାକିବା କି କେଉଁ ଡାକ୍ତର କତିକି ନେବା, ଏଠୁ କାନ୍ଧର ବୋହିକି ଝୁରା ତିଆରି କରିକି, କାଠରେ ଝୁରା ତିଆରି କରିକି, ଏମାନେ ବି ମାନେ କାହା ଘରେ ବି ସେ ଯେଉଁ ଦୌଡ଼ିଆ ଖଟ କୁହନ୍ତି ତା ବି ମଧ୍ୟ ନାହିଁ, ଯେମିତି ମଣିଷକୁ କୋକେଇରେ ନିଆଯାଏ, କାଠ ଝୁଡ଼ା କରିକି କାନ୍ଧେଇକି ଲୋକଙ୍କୁ କାନ୍ଧେଇକି ନେଇକି କାନ୍ଧେଇକି ରାସ୍ତାକୁ ଯାଇ ତାପରେ ଯାଇ ମେଡ଼ିକାଲ। କିନ୍ତୁ ଏଇ କାନ୍ଧେଇକି ଗଲା ଭିତରେ ଲୋକଟି ଯାହା ଅବସ୍ଥା ହେଇଥିବ, ରାସ୍ତାଘାଟ ଦେଖୁଛନ୍ତି, ଆଜିକି ହେଲା ପୁରୁଣା ବସ୍ତି, ପୁରୁଣା ବସ୍ତି ଭିତରେ ଏଠି ଆଜ୍ଞା ଯେଉଁମାନେ କି ଯାହା କିଛି ଲିଡିଂ ନେଲେ, ଯେକୌଣସି ପ୍ରକାର ଲିଡିଂ ନେଲେ, ସମସ୍ତେ ଖାଲି ଆତ୍ମସାତ କଲେ, ଆତ୍ମସାତ କରିଦେଲେ। ଯାହା ଏଇ ଏମିତିଆ ରାସ୍ତାରେ ବିଲକୁ ଯାଉଛ, ଏମିତିଆ ରାସ୍ତାରେ ଯାଉଛ, ତମେ ଆଉ କ'ଣ କରିବ, ଏଭଳିଆ ଅବସ୍ଥା ହେଇଛି। ଆଉ ମୁଁ ଯେତେବେଳେ ଗାଁକୁ, ମୁଁ କ୍ୟାମେରା ପର୍ସନ୍କୁ ଟିକେ କହିବି, ଟିକେ ଭିଜୁଆଲ୍ସ ଦେଖେଇବେ, ଇଏ ହେଉଛି ରାସ୍ତା ଗାଁକୁ ଯିବା ପାଇଁ, ରାସ୍ତା ଆସିବା ପାଇଁ। ଆମେ ଯେତେବେଳେ ଆସିଥିଲୁ ସେଇ ସମୟରେ ବର୍ଷା ହେଉନଥିଲା, ଆଉ ଆମେ ସେଇ ସମୟରେ ବି ଚାଲି ଚାଲି ଯାଇଥିଲୁ ଗାଁକୁ, ଆଉ ବର୍ତ୍ତମାନ ବି ଆମେ ଯେତେବେଳେ ଫେରୁଛୁ ଗାଁରୁ, ଆମକୁ ଗାଁ ଲୋକ ଛାଡ଼ିବା ପାଇଁ ଯାଉଛନ୍ତି, ଇଏ ଆପଣ ଦେଖୁଥିବେ ଭିଜୁଆଲ୍ସ, ଗାଁ ଲୋକ ଯେତେବେଳେ ଆମକୁ ଛାଡ଼ିବା ପାଇଁ ଯାଉଛନ୍ତି, ସେଇ ସମୟରେ ରାସ୍ତା ଆହୁରି କଦର୍ଯ୍ୟ ହେଇଯାଇଛି, କାହିଁକି ନା ବର୍ଷା ହେଇଛି। ମୁଁ କ୍ୟାମେରା ପର୍ସନ୍କୁ କହିବି ଟିକେ ଭିଜୁଆଲ୍ସ ଦେଖେଇବେ, ଆଉ ଏଇ ରାସ୍ତାରେ ସାର୍ ଯେମିତି କହୁଥିଲେ 45 ଲକ୍ଷ ଟଙ୍କା, 45 ଲକ୍ଷ ଟଙ୍କା ଆତ୍ମସାତ କରିଦିଏ, 45 ଲକ୍ଷ ଟଙ୍କା ବ୍ୟବରାଦ ହେଇଥିଲା ରାସ୍ତା କରିବା ପାଇଁ, ଇଏ ହେଉଛି 45 ଲକ୍ଷର ରାସ୍ତା, 25 ବର୍ଷର ସରକାର ପୁରା 45 ଲକ୍ଷ ଟଙ୍କାକୁ ଖାଇକି ଚଳୁ କରିଦେଇଗଲେ। ଆଉ ଇଏ ହେଉଛି ରାସ୍ତା ଗାଁକୁ ଯିବା ପାଇଁ ରାସ୍ତା, ଆଉ ଏଇ ରାସ୍ତାରେ ଲୋକେ ଯିବା ଆସିବା କରନ୍ତି, ମାଟି କାଦୁଅ ପଚପଚ ହେଇକି ଅଛି, ଆଉ ଏଠି କଲଭର୍ଟ ତିଆରି କରାହେଇଛି ବୋଲି କାଗଜରେ କୁହାହେଇଛି, ଏ କାଗଜରେ କୁହାହେଇଛି କଲଭର୍ଟ ତିଆରି କରାହେଇଛି, ପୁରା ସମ୍ପୂର୍ଣ୍ଣ ଏ ଗାଁର ରାସ୍ତାର ଲିଷ୍ଟ ଅଛି, କେଉଁ ଦିନ କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା, ସବୁ ଲିଷ୍ଟ ଅଛି, ଆଉ ଏ ଲିଷ୍ଟ କହୁଛି 45 ଲକ୍ଷ ଟଙ୍କା ରାସ୍ତା ପାଇଁ କରାଯାଇଛି, ଏଇ ରାସ୍ତା ପାଇଁ। ଆଉ ଏମିତି ପରିସ୍ଥିତି ଆଜ୍ଞା, ଧନ୍ୟବାଦ ଦେବି ମୁଁ ଆମର ଅର୍କସ ନ୍ୟୁଜ୍ର ପିଲାମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଯେଉଁ ପରିସ୍ଥିତିରେ ଆସିଛନ୍ତି, ଏବେ ଆପଣ ହିଁ ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।